ମନ୍ କି ବାତ୍ର 80ତମ ସଂସ୍କରଣରେ ନିରନ୍ତର ଭାରତୀୟ ସଂସ୍କୃତିର ଗୁଣଗାନ କଲେ ପ୍ରଧାନମନ୍ତ୍ରୀ ମୋଦି କହିଲେ ଲୋକମାନେ ଆମ ସଂସ୍କୃତିକୁ ଦେଇଛନ୍ତି ସମ୍ମାନ ବିଶ୍ୱ ବିଜୟୀ ହେବ ଆମ ସଂସ୍କୃତି ସଂସ୍କୃତ ଭାଷା ଏବଂ ବିଶ୍ୱକର୍ମାଙ୍କ କଥା ଉଠାଇଲେ ପ୍ରଧାନମନ୍ତ୍ରୀ ଧ୍ୟାନଚାନ୍ଦଙ୍କୁ ମନେ ପକାଇ ସ୍ମୃତିଚାରଣ କଲେ ପୁଣି ଥରିଲା କାବୁଲ ଆଫଗାନିସ୍ତାନ ରାଜଧାନୀ କାବୁଲରେ ବିସ୍ଫୋରଣ ହୋଇଥିବା ସୂଚନା ଏଯାଏଁ ଜଣାପଡ଼ିନି ବିସ୍ଫୋରଣର କାରଣ ଓ ମୃତାହତ ଗତ ସପ୍ତାହରେ ବି ହୋଇଥିଲା ଆତ୍ମଘାତୀ ହମଲା ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା ରାଜ୍ୟରେ ପ୍ରତିଦିନ ଚିହ୍ନଟ ହୋଇପାରୁଛନ୍ତି 10,000ରୁ 20,000 ପଜିଟିଭ 18 ବର୍ଷରୁ କମ୍ ବୟସର ଶିଶୁଙ୍କ କ୍ଷେତ୍ରରେ ଅଧିକ ସଂକ୍ରମଣ ଆଶଙ୍କା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଗଠନ ହେଲା ରାଜ୍ୟ ଓ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ସେପଟେ ଆଜିଠୁ ଆରମ୍ଭ ହେଲା ରାଜ୍ୟସ୍ତରୀୟ ସେରୋ ସର୍ଭେ ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ ପୁରିଲା 13 ବର୍ଷ ତଥାପି ମିଳିଲାନି ନ୍ୟାୟ 84 ବର୍ଷୀୟ ସ୍ୱାମୀଜୀ ଓ ତାଙ୍କର ଅନୁଗାମୀଙ୍କୁ କିଏ କରିଥିଲା ହତ୍ୟା କିଏ ସେହି ଷଡ଼ଯନ୍ତ୍ରକାରୀ 13 ବର୍ଷ ପରେ ବି ନ୍ୟାୟକୁ ଅପେକ୍ଷା ବିଜେଡିରେ ମିଶିବା ଖବର ଅପପ୍ରଚାର ଗଣମାଧ୍ୟମରେ ବର୍ଷିଲେ ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ପରିଡ଼ା କହିଲେ ନିଜର ଅସ୍ତିତ୍ୱ ରଖିବା ପାଇଁ କରାଯାଉଛି ହୀନ ରାଜନୀତି ସେବେ ସାରଥି ଏବେ ଗୁରୁଜୀଙ୍କୁ ନେଇ ଚର୍ଚ୍ଚା ବେଗୁନିଆରେ ତାଲିବାନୀ ଶାସନର ମୁଖ୍ୟ କାର୍ପଟଦାର ଭଣ୍ଡ ଗୁରୁଜୀ ବିଜେଡି ନେତା ମାନସ ଦାସଙ୍କ ନାଁରେ ସଙ୍ଗୀନ ଅଭିଯୋଗ ସତ୍ୟବ୍ରତ ନାୟକ ହତ୍ୟା ଘଟଣାରେ ଦଫା 302 ଲାଗିଥିଲେ ବି ମାନସ ଦାସଙ୍କୁ ଗିରଫ କରିନି ପୋଲିସ ମାନବବାଦ ନାଁରେ ଚାନ୍ଦା ଆଦାୟରେ ରହିଛି ସଙ୍ଗୀନ ଅଭିଯୋଗ ବଦନାମ ମନ୍ତ୍ରୀ ଅର୍ଦ୍ଧଡଜନରୁ ଅଧିକ ମନ୍ତ୍ରୀଙ୍କ ନାଁ ରହିଛି ଦୁର୍ନୀତି ଓ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ବିବାଦରେ ରହିଛନ୍ତି ସରକାରଙ୍କ ପାୱାରଫୁଲ୍ କ୍ୟାବିନେଟ୍ ମିନିଷ୍ଟର ମାଳମାଳ ଅଭିଯୋଗ ତଥାପି ଆକ୍ସନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି ରାଜ୍ୟ ସରକାର କେଉଁଠି ପଡ଼ୁଛି ଚାପ କିଏ ଦେଉଛି ସୁରକ୍ଷା ସମବାୟ ବିଭାଗରେ ବଡ଼ ସ୍କାମ୍ ମନ୍ତ୍ରୀ ରାଜାଙ୍କ ବିଭାଗରେ ବାଜିଲା ବାଜା ଦୁର୍ନୀତି ଅର୍ଥରେ ରାଜଧାନୀ ଉପକଣ୍ଠରେ ଜମି କିଣାଯାଇଥିବା ଅଭିଯୋଗ ପୂର୍ବତନ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ବିସ୍ଫୋରକ ବୟାନ କହିଲେ ନିଜ ଭାଇଙ୍କ ସୁରକ୍ଷା ପାଇଁ ମନ୍ତ୍ରୀ ନିରବ ସେବେଳେ ରାଜା ସ୍ୱାଇଙ୍କ ବହିଷ୍କାର ଦାବିରେ ଚାଷୀଙ୍କ ହାଲା ବୋଲ ଟୋକିଓ ପାରାଅଲମ୍ପିକ୍ସରେ ଭାରତକୁ 3 ପଦକ ଡିସ୍କସ୍ ଥ୍ରୋରେ ଭାରତକୁ ବ୍ରୋଞ୍ଜ ପଦକ ଭାରତ ପାଇଁ ତୃତୀୟ ପଦକ ଜିତିଲେ ବିନୋଦ କୁମାର ପୂର୍ବରୁ ଟେବୁଲ୍ ଟେନିସ୍ରେ ଭାବିନା ପଟେଲ ଜିତିଛନ୍ତି ରୌପ୍ୟ ପଦକ ହାଇଜମ୍ପରେ ଏସୀୟ ରେକର୍ଡ କରି ରୌପ୍ୟ ପଦକ ଜିତିଲେ ନିଶାଦ କୁମାର ଓଡ଼ିଶା ପାଳିଲା ଜାତୀୟ କ୍ରୀଡ଼ା ଦିବସ ହେଲେ ରାଜ୍ୟରେ ଏବେ ବି କ୍ରୀଡ଼ା ଭିତ୍ତିଭୂମି ଦୁର୍ବଳ କେଉଁଠି ଖେଳିବା ପାଇଁ ଷ୍ଟାଡିୟମ୍ ନାହିଁ ତ କେଉଁଠି ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା ଅବହେଳିତ ଯୋଗ୍ୟ ଖେଳାଳି କ୍ରୀଡ଼ା ପ୍ରତି କାହିଁକି ରାଜ୍ୟ ସରକାରଙ୍କ ଉଦାସୀନତା ଉଠିଲା ପ୍ରଶ୍ନ ଝାରସୁଡ଼ା ଯାଜପୁର ଓ ସୁବର୍ଣ୍ଣପୁର ଅର୍ଗସ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ